ଖ୍ରୀଷ୍ଟରେ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ଭଲରେ ଅଛନ୍ତି। ଆଜିର ବିଷୟ ହେଲା ମାନବ ଜାତିର ଉଦ୍ଧାର। ଆଦମ ଏବଂ ହବା ପାପ କଲାରୁ ଈଶ୍ୱରଙ୍କଠାରୁ ତାଙ୍କ ସମ୍ପର୍କ ଦୂର ହୋଇଗଲା, କିନ୍ତୁ ଈଶ୍ୱର ପ୍ରେମ ଅଟନ୍ତି। ସେହି ଈଶ୍ୱର ଯୋଜନା ଗ୍ରନ୍ଥ କଲେ ଯେ ମାନବ ଜାତି ପାପରୁ ମୁକ୍ତି କିପରି ପାଇବ, ପାପର ଦାସତ୍ୱରୁ ଉଦ୍ଧାର କିପରି ପାଇବ। ପାପ ଯୋଗୁଁ ମୃତ୍ୟୁ ରାଜତ୍ୱ କଲା ମନୁଷ୍ୟ ଉପରେ। ରୋମିଓ 5:12 କହେ, ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ଆଉ ସେହି ପ୍ରକାରେ ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା, ଯେଣୁ ସମସ୍ତେ ତ ପାପ କଲେ। ମାତ୍ର ଈଶ୍ୱର ଏକମାତ୍ର ମାର୍ଗ ତିଆରି କଲେ ସମଗ୍ର ଜଗତର ମାନବକୁ ଉଦ୍ଧାର କରିବା ପାଇଁ। ତାହା ହେଉଛି ଯୀଶୁଙ୍କ ଆଜ୍ଞାକାରୀ ବଳିଦାନ ଏବଂ ଧାର୍ମିକତାର କର୍ମର ଫଳ। ରୋମିଓ 5:18-21 କହେ, ଅତଏବ ଜଣକର ଅପରାଧର ଫଳସ୍ୱରୂପ ଯେପରି ସମସ୍ତ ମନୁଷ୍ୟଙ୍କ ପ୍ରତି ଦଣ୍ଡାଜ୍ଞା ଘଟିଲା, ସେହିପରି ମଧ୍ୟ ଜଣକର ଧାର୍ମିକତାର କର୍ମର ଫଳସ୍ୱରୂପ ସମସ୍ତ ମନୁଷ୍ୟଙ୍କ ପ୍ରତି ଜୀବନଦାୟକ ଧାର୍ମିକ ଗଣନା ଘଟିଲା। କାରଣ ଯେପରି ଜଣକର ଅନାଜ୍ଞାବହତା ଦ୍ୱାରା ଅନେକେ ପାପୀ ହେଲେ, ସେହିପରି ମଧ୍ୟ ଜଣକର ଆଜ୍ଞାବହତା ଦ୍ୱାରା ଅନେକେ ଧାର୍ମିକ ହେବେ। ଯେପରି ପାପ ଯେ ପ୍ରକାର ମୃତ୍ୟୁରେ ରାଜତ୍ୱ କରିଥିଲା, ସେହିପରି ଅନୁଗ୍ରହ ମଧ୍ୟ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଅନନ୍ତ ଜୀବନଦାୟକ ଧାର୍ମିକତା ଦାନ କରି ରାଜତ୍ୱ କରିବ। ଆହୁରି ପ୍ରଥମ ତିମୋଥୀ 2:6 କହେ, କାରଣ ଏକମାତ୍ର ଈଶ୍ୱର ଅଛନ୍ତି, ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁ, ଜଣେ ମନୁଷ୍ୟ। ସେ ସମସ୍ତଙ୍କ ମୁକ୍ତିର ମୂଲ୍ୟ ସ୍ୱରୂପ ଯେ ଆପଣାକୁ ଦାନ କରି ଯଥା ସମୟରେ ସେଥିରେ ସାକ୍ଷ୍ୟ ଦେଇଅଛନ୍ତି। ମନୁଷ୍ୟର ପାପ ପାଇଁ ଯେଉଁ ମୂଲ୍ୟର ଆବଶ୍ୟକତା ଥିଲା, ତାହା ଯୀଶୁ ଦେଇଦେଲେ। ଯୀଶୁଙ୍କ ରକ୍ତ ସେହି ମୂଲ୍ୟ ଚୁକ୍ତ କଲା। ରୋମିଓ 3:25 କହେ, ଈଶ୍ୱର ଆପଣା ସହିଷ୍ଣୁତାରେ ପୂର୍ବକୃତ ପାପ ସବୁ ଉପେକ୍ଷା କରିଥିବାରୁ ନିଜ ଧାର୍ମିକତା ପ୍ରକାଶ କରିବା ନିମନ୍ତେ ତାହାଙ୍କୁ ଯୀଶୁଙ୍କ ରକ୍ତରେ ବିଶ୍ୱାସ ଦ୍ୱାରା ପ୍ରାୟଶ୍ଚିତ ବଳି ରୂପେ ପୋଷଣ କରିଛନ୍ତି। ଯୀଶୁଙ୍କ ମୃତ୍ୟୁ ଈଶ୍ୱରଙ୍କ ନ୍ୟାୟର ଆବଶ୍ୟକତାକୁ ପୂରଣ କଲା, ଯାହାକି ପାପ କ୍ଷମା ନିମନ୍ତେ ଜରୁରୀ ଥିଲା। ରୋମିଓ 5:6-11 ପଦ ବର୍ଣ୍ଣନା କରେ ଯେ, ଆମ୍ଭେମାନେ ଈଶ୍ୱରଙ୍କ ଶତ୍ରୁ ଥିବା ସମୟରେ ଈଶ୍ୱର ଆମ ପ୍ରତି ପ୍ରେମ ପ୍ରଦର୍ଶନ କଲେ, ଯୀଶୁଙ୍କୁ କ୍ରୁଶୀୟ ମୃତ୍ୟୁ ଭୋଗ କରାଇ, ଯାହାଦ୍ୱାରା ସମଗ୍ର ମାନବ ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା ସହିତ ଈଶ୍ୱରଙ୍କ ସହିତ ଅର୍ଥାତ୍ ପିତାଙ୍କ ସହିତ ପୁନର୍ମିଳିତ ହେବ। ଯୀଶୁ ଆମର ସ୍ଥାନକୁ ଆପଣାର କଲେ, ଅର୍ଥାତ୍ ପାପୀର ସ୍ଥାନକୁ ସେ ଆପଣାର କଲେ। ଯେଉଁ ଦଣ୍ଡ ଆମକୁ ପାଇବାର ଥିଲା, ତାହା ସେ ନିଜେ ବହିଲେ। ହିବ୍ରୁ 9:28 କହେ, ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗିତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ। ଏହିପରି ଭାବରେ ଈଶ୍ୱରଙ୍କ ଯୋଜନା ସମଗ୍ର ମାନବ ଜାତିକୁ ଉଦ୍ଧାର କରିବା ପାଇଁ ଈଶ୍ୱର ତିଆରି କରିଅଛନ୍ତି। ବନ୍ଧୁଗଣ, ଆଜି ପାଇଁ ଏତିକି। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।